ସାର୍ ଆପଣ ଏଠି କେତେ ଦିନ ହେଲା ଏମିତି ବସିଛନ୍ତି? 6 ମାସ ଖଣ୍ଡେ ବସିଲାଣି। ଆପଣ ଖାଇବା ପାନୀୟ ଜଳ କିଛି କିଛି ପାଉନାହାନ୍ତି? ପାଉନାହାନ୍ତି। ଜିମ୍ ଟୋକା ଆମର ତାଙ୍କର ନାଁ ହଉଛି ଜିମ୍ ଟୋକା। ଟିକେ ବାହୁ ବଡି ଦେଖେଇଛ ଏମିତିକା ଦେଖାଅ ଟିକେ। ଏଇଠି ବାବା ପିଲା କେହି ନାହାନ୍ତି। ସେ ଦେଖୁନ ସିଠି ଜଣ ସବୁ କଣ କଲେଣି। ଆରେ ସିଠି କଣ କରୁଛ? ତା ଭିତରେ କଣ କରୁଛ? ହେ କିଏ କଣ ଭାବିବେ ସେଥିପାଇଁ ଖାଲି କଣ ସିଏ ଝିଅ ବା ପଠେଇବେ। ଶୁଣ ମୋ କଥା ଶୁଣ। ସେ କଥା ତ ଯାହା ଯାହା ବାବାର କି ବଡି ଫୁଲିଗଲା ବଡି। 6 7 8 9 ଏକ ଆରେ କଣ ଗୋଟାଏ ବି ହଉନି ମାରେ। 1 2 3 ଷ୍ଟାର୍ଟ। 1 2 ଆଉ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣଙ୍କୁ ଅଦିନିଆ ବ୍ଲଗକୁ ପୁଣି ଥରେ। ତ ଆଜି ମୁଁ ଆମର ଗାଁ ଭିତରେ ପ୍ରବେଶ କରିଛି ପୁଣି ଆଉ ଥରେ। ଦେଖିପାରୁଥିବେ ଏଇଠି ସୂର୍ଯ୍ୟ ଦେବତା ପଶି ଆସିଛନ୍ତି ମୋ କ୍ୟାମେରା ଭିତରକୁ। ଆଉ ବାବୁନା ସେଠି ଛିଡା ହେଇକି ଆଉ ଏଇଠି ଆମର ଆରେ ସାରେ ସାରେ ନମସ୍କାର। ସାର୍ କଣ କହିବେ? ସାର୍ ସାରେ ଆପଣ ଏଇଠି କେତେ ଦିନ ହେଲା ଏମିତି ବସିଛନ୍ତି? 6 ମାସ ଖଣ୍ଡେ ବସିଲାଣି। ଆପଣ ଖାଇବା ପାନୀୟ ଜଳ କିଛି ପାଉନାହାନ୍ତି? କିଛି ପାଉନାହାନ୍ତି। ଆପଣଙ୍କୁ ଦେଖିଲେ ମତେ ବହୁତ ଖୁସି ଲାଗୁଛି କି ଆମର ଏରିଆରେ ଏମିତି ଗୋଟେ ଲୋକ ଅଛି ଯେ କି କାଷ୍ଠିନ ନା କୋଉ ପରିଶ୍ରମ ସିଏ ଝାଡା ଯାଉଛନ୍ତି କି? ନାଇଁ ନାଇଁ ସେମିତି ନୁହଁ। କଣ ସେଟା ଗୋଟେ ମନେ ପଡୁନି। ସାର୍ଙ୍କୁ ଆମେ ଡିଷ୍ଟର୍ବ କରିବାନି। ସାର୍ ତାଙ୍କର ତପସ୍ୟାରେ ବିଜି ଅଛନ୍ତି। ସିଏ ବହୁତ ଇଏ ଆଉ ହଉଛି ହଉ। ଆଉ ଏପଟେ ଆମର ଦେଖୁଥିବେ ଲୁଚି ପଡୁଥିବା ଇଏ ହଉଛନ୍ତି ଜିମ୍ ଟୋକା ଆମର। ତାଙ୍କର ନାଁ ହଉଛି ଜିମ୍ ଟୋକା। ଟିକେ ବାହୁ ବଡି ଦେଖେଇଛ ଏମିତିକା ଦେଖାଅ ଟିକେ। ଏଇଠି ବାବା ଦେଖିପାରୁଥିବେ ତାଙ୍କର। ତ ଏବେ ଆମେ ଠାକୁରାଣୀଙ୍କ ପାଖରେ ଥିଲୁ। ଆଉ ଏବେ ଯିବୁ ମାନେ ଟିକେ ସେପଟେ ଖେଳ ହବ ଆଉ ଟିକେ ଭିଡିଓ କଣ ଏମିତିକା ହବ। ତ ଆମେ ଯାଉଛୁ ଛାଡିକି। ପିଲା ତ ପ୍ରାୟ କିଏ କୁଆଡେ ପଳେଇଛନ୍ତି। ଆମେ ଯିବୁ ଏଇନା ସେ ଯୋଉ ଗହିରରେ ଅଛି ସେ ଯୋଉ ହୁଡା ଟାଇପ ର ଉଞ୍ଚାଳିଆ। ତ ସେଇଠିକି ଯିବୁ ଆମେ। ଆଉ ଚାଲ ସେଠିକି ଯିବା ତାପରେ ଦେଖିବା କଣ ହଉଛି। ମାନେ ଏମିତି ଭିଡିଓ କରିକି ଆମେ ଗହିରକୁ ଯିବା ଭିତରେ ମୁଁ ଯାଉଛି ଆଗେ ଆଗେ ଆଉ ପିଲାମାନେ କେହି ନାହାନ୍ତି ମୋ ପଛରେ। ମାନେ ମୁଁ ପଛ ଆଡିକି ଅନେଇଲା ବେଳକୁ ମୋ ପଛ ଆଡେ ପିଲା କେହି ନାହାନ୍ତି। ସେ ଦେଖୁନ ସିଠି ଜଣ ସବୁ କଣ କଲେଣି। ଆରେ ସିଠି କଣ କରୁଛ? ତା ଭିତରେ କଣ କରୁଛ? ହେ ମାନେ କିଏ ମୁଗ ବୁଣିଛି ତା କିଆରିରେ ପଶିକି ସବୁ ମୁଗ ଗୋଲ ଗୋଲ କରିସାରିଲେଣି। ଆଉ କଣ କହିବି ମୁଁ। ଆମ ଗାଁ ପାଖରେ ସାହି ପାଖରେ ତ ବୁଣା ହେଇଛି ମୁଗ ଗଛ ଆଉ ଆଙ୍କୁ ମଉକା ଆଉ। ଆରେ ହେ ତମକୁ ଡକା ହେଲା ତମେ ସାଡେ କଣ କରୁଛ? ସବୁ ଆସ ଉପରୁ ଆସ। ତ ଏବେ ଆମେ ଚାଲ ଯିବା ପୁରା ଗହିର ମଝିକି ଯିବା। କାରଣ ଆମର ଏଇଟା ମାନେ ଯୋଉ ଗହିର ଅଛି ତା ମଝିରେ ଅଛି ଗୋଟେ ମାଟି ହୁଡା ଟାଇପ ର ଅଛି। ସେଇଠି ଖେଳ ହବ। ତା ଚାଲ ଯିବା ତାପରେ ଦେଖିବା କଣ ହଉଛି। ଚାଲ। କିଛି ସମୟ ଭିଡିଓ କରିସାରିବା ପରେ ଆମର ଏପଟୁ ଆସି ପହଞ୍ଚି ଯାଇଛନ୍ତି ଆମର କଟକରୁ। ମାନେ ଡାଇରେକ୍ଟ କଟକରୁ ସିଏ କୋଉଥିରେ ଆସିଲେ ତାଙ୍କୁ ଡାଇରେକ୍ଟ ପଚାରିବା। ମୁଁ ନିଜେ କିଛି ବି ଜାଣିନାହିଁ। ତାଙ୍କୁ ପଚାରିବା ଭାଇ ତମେ କଟକରୁ କୋଉଥିରେ ଆଇଲ କୁହ? ପଦୁକକୁ କାରେ ପଦୁକକୁ କିଏ? ପଦୁ ବାବୁ ହଉ ପଦୁ ବାବୁ କିଏ? ପଦୁ ବାବୁ ଫୁଲ ଫର୍ମ ଟା ବୁଝେଇକି ଯାଅ। ଦେଖ କାଲି ରାତିରେ ଆମର ଲାଇନ କଟିଥିଲା। ଘଣ୍ଟାଏ ପାଇଁ ଲାଇନ କଟିଥିଲା। ଆମର 10:30ରୁ ରାତି 12:30 ପର୍ଯ୍ୟନ୍ତ ଖୋଜିଲା। ଇଏ ବିଡି ଟାଣିବ ବୋଲି ମାରିଦେବି। ମାନେ ବିଡି ଟାଣିବ ବୋଲି ମତେ ଇଏ 10 ଘର ବୁଲେଇଛି। କଣ କରିବ ଭାଇ? କାହା କବାଟ କାହାର କଣ ବାଡେଇ କହୁଛି ମୁଁ ବିଡି ଟାଣିବି। ଯୋଉଟା ସବୁ ମିଛ କଥା, ସତ କଥା କିଛି ନାହିଁ। ତ କେହି ବିଶ୍ୱାସ କରିବେନି। ମଜାକ ପାଇଁ କହିଦେଲି। ଗୁଡୁଟା ହଉଛି ଆମର ବଢିଆ ପିଲାଟା। ଦେଖନ୍ତୁ ଗୁଡୁ ଦେଖିପାରୁଥିବେ। ସେ ବହୁତ ସୁନ୍ଦର ପିଲା। ଆଜି ଦୋଳ ଆସିବ। ଚତୁର୍ଦ୍ଦଶୀରେ ଦୋଳ ଆସନ୍ତି। ଆଉ କାଲି ଦୋଳ ପୂର୍ଣ୍ଣିମା ଯାତ୍ରା ହବ ଆମ ଗାଁରେ। ଆଉ ସେଥିପାଇଁ ଆମ ଗାଁକୁ କାଲି ସବୁ ବହୁତ ପିଲା ଆସିବେ। ଆଉ ପରଦିନ ତ ଆପଣ ଜାଣିଥିବେ ହୋଲି। ତ ସେଥିପାଇଁ ହୋଲି କି ଆପଣଙ୍କୁ ଆଗୁଆ ମୋର ଆଡଭାନ୍ସ ଅଭିନନ୍ଦନ। ତ ଆମେ ଦେଖୁଥିବେ ଏଇଠି ପିଲାମାନେ ସବୁ ଅଛୁ। ସେତେବେଳେ ଆସିକି ଭିଡିଓ କରିଛୁ ଯେ ଯାଇନୁ। ଆଉ କଣ କହିବି। ତ ଆମେ ଅବିକା ନିମାପଡା ଯିବୁ। ତାହେଲେ ନିମାପଡା ଯିବା ତାପରେ ଦେଖିବା କଣ ହଉଛି। ରହିଲି ଚାଲ। ତ ଏବେ ଆମେ ନିମାପଡା ଆସିଥିଲୁ। ଆଉ ଏଠି ଗୁରୁବାରଟାରେ ଗୁଡୁ କହୁଛି କ୍ଷୀର ହବ। ମୁଁ ତାକୁ ମନା କରୁଛି ଗୁରୁବାର ଆଜି କ୍ଷୀର ହନା। ସେ କିନ୍ତୁ କହୁଛି ଗୁରୁବାରେ ତୋର କାହିଁରେ ଏତେ ତରବର ହେଲା? ଗୁରୁବାରେ କଣ ପାଇଁ କ୍ଷୀର ହବୁ? ତ ଇଏ କ୍ଷୀର ହବ ବୋଲି ପୁରା ଅସ୍ତବ୍ୟସ୍ତ ହେଇକି ଆଇଛି। କାରଣ ଦୋଳ ପୂର୍ଣ୍ଣିମା କହିଲା ମୁଁ ଏଇ ଚୁଟିଟା ନ କାଟିବି ଗାଁରେ ଯାତ୍ରା ଅଛି କିଏ କଣ ଭାବିବେ। ସେଥିପାଇଁ ଖାଲି କଣ ସିଏ ଶୁଣୁ ମୋ କଥା ଶୁଣୁ। ସେ କଥା ତ ଯାହା ୟାର ସବୁଠୁ ଚାଲ ସାଡେ ଯିବା। ସାଡେ ବୁଲିକି ଆସିବା।
ଏଠି ବର୍ତ୍ତମାନ ପାଇଁ 3-4 ଜଣ ଅଛନ୍ତି। ତୁ ବର୍ତ୍ତମାନ ପାଇଁ କୋଉଠି ଆସିଛୁ? ରୁହ ପାଟିଟା ମୁଁ ଆଇଛି ଫଳମୂଳି ନେବି। ଫଳମୂଳ ନେଇକି ଯିବୁ। ଆରେ ତୁ ପାଟି ଆଜ୍ଞା କାଲି ତାର ଭିଡିଓଟା ଦେଖିବେ, ତାର ମୁଣ୍ଡ ଚୁଟି କଣ ହେଇଥିବ। ଏଟା ମୋର ଦେଖନ୍ତୁ କେତେ ସାଇଜ ଅଛି ମୋ ମୁଣ୍ଡ ଚୁଟି। ମୋର କିଛି ତ ଆଜି ଗୁରୁବାର ମାସାନ୍ତ କ୍ଷୀର ଟୋଟାଲି ଡାଇରୀରେ ବି ମନେ ରଖିଥିବେ ଦାଇଟା। ମାସାନ୍ତ ଟୋଟାଲି କ୍ଷୀର ହୁଅନ୍ତୁ ନାହିଁ। ଆଉ ଏଠୁ ଆଇଛି କ୍ଷୀର ବାବୁ, ଆମେ ଯାଉଛୁ ସାଡେ ବୁଲାବୁଲି କରିବୁ। 3-4 ଜଣ ଅଛନ୍ତି, କ୍ଷୀର ହେଇପାରିବନି ତ ତାଙ୍କର ସେଠି କ୍ଷୀର ହଉଛି। ଆଉ ଚାଲ ସାଡେ ଯିବା, ତାପରେ ଦେଖିବା କଣ ହଉଛି। ତ ଚାଲ ଆମେ ଆସିଥିଲୁ କ୍ଷୀର ପାଇଁ, କିନ୍ତୁ ସେଠି 3-4 ଜଣ ଥିବା ହେତୁ ବୋଲି ଏଠି ତମେ ଦେଖିବା ଚାଲ ଟିକେ ଜିମ୍ କରି ଆସିବା। ତ ଆମେ ପଳେଇ ଆସିଲୁ ଜିମ୍ ସେଣ୍ଟର। ତ ଆମେ ଆସିକି ମୁଁ ତ ଆସିକି ଜିମ୍ କରୁଛି, ଯଦି ଗୋଟାଏ ଦିନରେ ମୋଟା ହେବି। ଆଉ ଏଠି ଆମ ଗୁରୁ ଦେଖ କୋଉ ଷ୍ଟାଇଲଟା ମାରୁଛି, ବାବା ଇଏ ଆଜି ଗୋଟାଏ ଦିନରେ ଦେଖ ବାବାରେ କି ବଡି ଫୁଲିଗଲା ବଡି। ଦେଖ ୟା ବଡି ଦେଖ କୋଉ ଭଳିଆ ବଡି ତାର ଆଜି ବାହାରୁଛି। ଏଇଠି ଗୁରୁ ରେଡି ବାଗରେ ମାରୁଛି ସିଏ, ପୁରା ଶୋଇ ଉଠି ମାରୁଛି। ଆଉ ଏଠି ବାବୁନା ଦେଖ ଦୌଡୁଛି। ବାବୁନା ତମେ ପୁରା ଭୂତ ଟାଇପର ଦେଖାଯାଉଛ, ପୁରା ଗୋଟେ ଭୂତ। ଆଉ ହେ ଭଗବାନ, ହେ ଭଗବାନ କଣ ହେଇଯାଉଛି? ଏଇଠି ଫାଟି ଫୁଟି ଯିବ ସବୁ, ଖସିଲେ ଫାଟିଯିବ ଫାଇନା। ଆଉ ତୁ ଦୌଡୁ ତୁ ଟିକେ ଝଡ଼ିଯା। ଆଉ ଇଏ ଆମର ଯାହା ଜିମ୍ଟା କରୁଛି, ଏବେ ଟୋକା ଖଣ୍ଡେ ଦେଖିଲି, ଟୋକା ଖଣ୍ଡିଏ ଏଇଟା ହଉଛି ରେଡି ଏକ୍ସରସାଇଜଟା। ହାତ ଛାଡ଼ିକି ଯଦି ଟିକେ ବୁଲି ପାଇଲ ପ୍ରାଣ ପଳେଇବ। ପଡ଼ିଯିବ ଛିଡ଼ା ହେଇକରି ବାଲାନ୍ସ ଅଛି। ଶକ୍ତିମାନ ଶକ୍ତିମାନ। ମାନେ ବହୁତ କଷ୍ଟକର ବୁଲି ପାଇଲେନି। ଦୁଲି ହେଇକି ବୁଲୁଛି। ୟା ଦେହରେ ମୁଁ ମାଇଲି ମୋଟା ତ ହବାର ଚାନ୍ସ ନାହିଁ। ଆଉ ଗୁଡୁ ଯୋଉଟା ମାରୁଛି ସେଇଟାକୁ ଟ୍ରାଏ କରିବ। ସେଇଟା ସେମିତି ନୁହଁ, ଏଟା ଏମିତି ନୁହଁ, ଏଟା ତଳୁ ହାତ କର। ହାତ ଗୋଟେ ଠି ରହିବ। ମାନେ ମୂଳରୁ ଜିମ୍ ର ନାଁ କଥା, କିନ୍ତୁ ଜିମ୍ ର ନାଁ ଅଡିକିରେ କିଛି ଗୋଟେ ନଥିବ। ସାମ ମୁଣ୍ଡ ବୁଲିଲା। ହଁ ଏଠି ଏଠି ଭାଇ ଏଠି ଟିକେ କରିଦିଅ। ଏଟା ଓହଳି ପଡ ଏଠି ଟିକେ। ଦେଖାଯାଉଛି ତ? ହଁ ହଁ। ଏବେ ଏଠୁ କଣ ବୁଲିଲା? 10ଟା ମାଇଲା ଦେଖି। 5 6 7 8 9 10। ଭାଇ ପୁରା ଫିଟ୍ ଅଛନ୍ତି। 10ଟା ମାରିଲା ବେଳକୁ କେଳା ମାରିବ 10ଟା। ବର୍ତ୍ତମାନ ବି ଗୁଡୁ ମାରିବ ଆମର 10ଟା। ଗୁଡୁ ମାର 10ଟା ମାରି ଦେଖ। ଏକ ଆରେ କଣ ଗୋଟାଏ ବି ହଉନି ମାରେ। 1 2 3 ଆରେ ଆରେ ଆଉ ମାରିଲୁନି। ଆରେ କଣ ହେଲା ତୋର ପ୍ରୋବ୍ଲେମ କଣ ହେଲା? ଛାତି ଟିକେ ବାହାରିଗଲା। ଏଥର ଆମର ବାବୁନା ମାରିବି। ହଉ ଷ୍ଟାର୍ଟ। 1 2 ଆଉ ପାଉନି। ଆରେ ତୋର 2 ରୁ କଣ ହେଲା? ଆରେ ହେ କଣ ଡେଇଁ ଦେଖ ସେ ଗୋଡ ତୋଇକି ଜମ୍ପ କରୁଛି। ଆରେ ଅସମ୍ଭାଳ ପରିସ୍ଥିତିରେ ତାଙ୍କ ଦ୍ୱାରା କିଛି ହେଇପାରିବ ନାହିଁ। ଏକମାତ୍ର ପିଲା ଯିଏକି ମୁଁ 10ଟି ମାରିପାରିଲି, ତାଙ୍କର ଗୋଟିଏ 2ଟି ସବୁ ମାରିପାରିଲେ। କାରଣ ତାଙ୍କର ମୁଁ ଦେଖିପାରୁଥିବେ କେତେ ମୋଟା ଅଛି। ମୁଁ ଜିମ୍ କଲେ ମୋଟା ହେଇଛି। ଲେଗ ପେନ୍ ସେଟା ଉଠିବୁ, ଭାଙ୍ଗିଯିବ ଗୋଡ। ଗୋଡ କିଛି ହବନି। ମାରନୁ ମାର, ଆରାମସରେ ମାର, କିଛି ନାହିଁ। ହଁ ବାସ୍ ରେଡି ଓକେ। ଉଠିବୁ ଇଏ କରିବୁ ବାସ୍। ସିଟ୍ ସେମିତି କିଛି ନାହିଁ, ଖାଲି ଉଠିବୁ ସେମିତିକା ବାସ୍। ଉଠେ ଉଠେ ଉଠି ଚାଲେ ଉଠି ଚାଲେ। ହଁ ଏଇଗୁଡ଼ା ଟୋକା ମାରିଛି, ଏଇଗୁଡ଼ା ଟୋକା ମାରିଛି। ଏବେ ମୁଁ ଏଇଟା ଖେଳିବି, ଦେଖ ଖେଳ। 1 2 1 2
ବାସ୍ ସଫିସିଏଣ୍ଟ ହେଇଗଲା ଗଳା ଗୁଡ଼ା ମାରିଥିଲା ଗୋଟେ ଗୁଡୁ ଗୁଡୁ ମାନେ ହେଲ୍ପ କର ଟିକେ କର ଟିକେ ହେଲ୍ପ କର हे प्रभु हे हरिराम कृष्ण आज टेकिबी जहाँ भी आज उठेबी बाहुबली उठिकी रे भाई फूल मारो आउ पाऊँ बाहर कर रे आहरी मार दे आहरी 10,000 मार दे सेमती किसी नहीं मु टोटाली मारेनी आज यदि मारिबी देह हाथ धरी पकेब काल यात्रा अच्छी यस आपो जिम बया ଏବେ ଗୁଡୁ ମାରିବ ମାଇଲା ଟୋକା ଉଠେଇଲା ଟୋକା ବାସ୍ ଇୟା ବଡି ବାହାରୁଛି ରେ କି ବଡି କିରେ କଳା କି ଗୁଡୁ କି ବଡି କିରେ भाई पूरा हाथ तळु कर पुणी उठाओ ହଉ ଯିବାରି ଏ ଚାଲ ଓହ୍ଲଉନି ଚାଲ ଯିବା ବନ୍ଦ ହବ ବର୍ତ୍ତମାନ ପାଇଁ ଆମର ବନ୍ଦ ହବ ପିଲା ନାହାନ୍ତି ସେଥିପାଇଁ ଭାଇ ବନ୍ଦ କରିଦେବେ ଆଉ ସିଏ ସେଠି ଡ୍ୟାନ୍ସ କଲାଣି ରଦି କେମିତି ଡ୍ୟାନ୍ସ କଲା ପଚାର ଦେଖି ଖସି ଯଦି ପଡି ମୁହଁ ପାଟି ଯିବ ଖସି ଯଦି ଗାଣ୍ଡି ଖସିକି ପଡିବ ହଉ ଚାଲ ବର୍ତ୍ତମାନ ପାଇଁ ଗୁଡ଼ ମାନେ ଟିକେ ନାକୁ ମାଇଲେ ସେଇଥିରେ ତାଙ୍କର ଗୋଡ଼ କୋଉଠି କ'ଣ ହେଲା ଗୁଡ଼ କ'ଣ ହେଲା ତାଙ୍କର ସକବଚର କ'ଣ ତାଙ୍କ ଗୋଡ଼ଟା ସକବଚର ଭଳି ଲାଗୁଛି ଦବି ଯାଉଛି ଆଶ୍ଚର୍ଯ୍ୟ ଅଦ୍ଭୁତ ପ୍ରକାର ଜିନିଷ ସବୁ ଆମ ଡିକ୍ସନାରୀ ୱାର୍ଡ ସବୁ ଆମର ଏରିଆରେ ପାଇବେ ଆପଣ କୋଉଠି ନଥିବ ତ ଆମେ ଏବେ ପଳେଇ ଆସିଲୁ ସେ ଇଏରୁ ଗୋଟେ କାମ ନିମାପଡ଼ାରେ ଅଛି ଆଉ ବର୍ତ୍ତମାନ ପାଇଁ ନିମାପଡ଼ାରୁ ଆସିକିରି ଆମେ ଏଇଠି ଅଛୁ କାଲି ଆମର ଏଇ ଜାଗାରେ ଯାତ୍ରା ହେବ ଦୋଳ ପୂର୍ଣ୍ଣିମା ଆଉ ଏଠି ଏ ଟୋକା ଗୁରୁବାର ମାସାନ୍ତରେ ଚୁଟି କାଟିଛି ମୁଁ କାଟି ନାହାନ୍ତି କହିଲା ମୋ ବୋଉ ବାଡ଼େଇବ ତୁ କାଟିକି ଚାଲ ନହେଲେ ମୋ ବୋଉ ବାଡ଼େଇବ ମୁଁ ବାଧ୍ୟ ହେଇ କାଟିକି ଆଇଲି ତ ଆମେ ଘରକୁ ପଳେଇ ଆସିଲାଣି ଆଉ ଏବେ ଆଗକୁ ଦୋଳ ଫୋଳ ଆସିବ ତ ସାଡ଼େ ଟିକେ କାମ କରିବାର ଅଛି ତ ଆଜିର ପାଇଁ ଏ ଭିଡ଼ିଓଟି ଏତିକି ରହିଲା ତ ରହିଲି ଜୟ ଜଗନ୍ନାଥ।